ଖେଳକୁଦ ବୟସରେ ମାର ସାହାରା ପାଲଟିଛି 15 ବର୍ଷର ପୁଅ। ମାର ଜୀବନ ବଞ୍ଚାଇବାକୁ ଚଳାଇଛି ସଂଗ୍ରାମ। ଯେଉଁ ବୟସରେ ପାଠ ପଢ଼ି ଭବିଷ୍ୟତ ଗଢ଼ିବା କଥା, ମାର ସେବାରେ ବିତୁଛି ଜୀବନ। ମାର ଚିକିତ୍ସା ପାଇଁ ହାତରେ ନାହିଁ ସମ୍ବଳ। ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିନ୍ଦୁରପୁର ପଞ୍ଚାୟତର ବଳାରଙ୍ଗାରୁ ଦେଖନ୍ତୁ ରିପୋର୍ଟ। କେତେ ଭୟଙ୍କର ହୋଇପାରେ ଦାରିଦ୍ର୍ୟର ଜହ୍ଲାଦ ରୂପ, ଦେଖନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତର ବଳାରଙ୍ଗା ଗାଁର ଏହି ପରିବାରକୁ। ଦାରିଦ୍ର୍ୟର କଷାଘାତରେ ଟଳମଳ ଏକ ଦୁଃଖୀ ମାର ଜୀବନ। ପରିସ୍ଥିତି କେମିତି ଝୁଣି ଝୁଣି ଲହୁଲୁହାଣ କରି ଚାଲିଥାଏ ଜୀବନକୁ, ଶୁଣନ୍ତୁ ଏହି ପରିବାର ଦୁଃଖ କାହାଣୀ। ନାହିଁର ନାହିଁର ଜୀବନ ବଞ୍ଚୁଥିବା ଓ ଯୁଝୁଥିବା ଏକ ଗରିବ ପରିବାରର କାହାଣୀ। ଏମିତି ରଜନୀ ପଳିତା 15 ବର୍ଷ ପୂର୍ବେ ବାହା ହୋଇ ଶାଶୁଘର ଯାଇଥିଲେ। କିଛିଦିନ ପରେ ଗୋଟିଏ ପୁଅ ମଧ୍ୟ ହେଲା। ମନରେ ଆଶା ମଧ୍ୟ ଥିଲା ଘର ସଂସାର କରି ବେଶ ହସଖୁସିରେ ଦିନ କାଟିବା ପାଇଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତାଙ୍କ ସ୍ୱାମୀ ମା ପୁଅକୁ ନେଇ ଏକ ଜଙ୍ଗଲ ଭିତରେ ଥିବା ଆଶ୍ରମରେ ଛାଡ଼ି ଆସିଥିଲେ। ଆଶ୍ରମର ଲୋକେ ରଜନୀଙ୍କ ବାପ ଘରକୁ ଖବର ଦେବା ପରେ ରଜନୀଙ୍କ ଭାଇ ଆଶ୍ରମ ଯାଇ ମା ପୁଅକୁ ଘରକୁ ଆଣି ଆଶ୍ରୟ ଦେଇଥିଲେ। ତେବେ ଏତିକିରେ ସରିନଥିଲା ରଜନୀଙ୍କ ଦୁଃଖ। ଅଜଣା ରୋଗରେ ଶିକାର ହେଲେ। ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା। ଗୋଡ଼ ହାତ ସବୁ ପତଳା ହୋଇଯିବା ସାଙ୍ଗକୁ ବହୁତ ଯନ୍ତ୍ରଣା ମଧ୍ୟ ହେଉଛି। ନିଜେ ଚାଲିକି ବି ମଧ୍ୟ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରୁନାହାନ୍ତି। ଖଟିଆରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛନ୍ତି। ଏବେ ପରିସ୍ଥିତି ଏମିତି ଯେ ରୋଗ ଭଲ ହେଉନି, ଚିକିତ୍ସା ପାଇଁ ପାଖରେ ସମ୍ବଳ ବି ନାହିଁ। 15 ବର୍ଷ ହେଲା ବିହା ହେଇଥିଲା ଆଜ୍ଞା। ଆଉ ତାପରେ ତାର ପିଲାଟେ ହେଇଛି ନା ଆଜ୍ଞା, ଏ ମନ୍ଦିରରେ ଛାଡ଼ି ଆଇଲେ ତାହାକେ ଯାଇକିରି। ଆମେ କିଏ ସାରା ଛାଡ଼ିକି ଆଇଲା? ହାଁ, ଆମେ ତାର ମନୁଷ ଛାଡ଼ି ଛାଡ଼ି ଆଇଲା ଏଟା। ହେଲେ ଆମେ ତାହାକେ ଯଦି ଆଣିଲୁ, ଏ ବହୁତ ଅସୁବିଧା କାଣା ହେଇଛି ଆଜ୍ଞା, ସେଟା ରୋଗଟା ନା ଜଣା ପଡ଼ବା। ସରକାର ପାଖରେ କିଛି ସହଯୋଗତା ହେଲେ ଆଜ୍ଞା ଭଲ ହେତା ବୋଲି ଆମେ ଚାହୁଁଛୁ। ମାନେ ଦୀର୍ଘ 10 ବରଷ ହେଲାନ ଆସିକି ଯେହେତୁ ଆମର ଏଠାନେ ଅଛନ୍, ଅସୁବିଧା ସୁବିଧା ତାଙ୍କର ସବୁ ଦେଖି ପାରୁଛେ ମୁଇଁ। ଆଉ ମୋତେ ବହୁତ ଦୁଃଖ ଲାଗୁଛି ଯେ ସରକାର ଏତ୍କି ନେବି ସରକାର ପାଖରେ ଆମେ ନୁହେଁ ପହଞ୍ଚି ପାରୁ। ଆର୍ ସେମାନେ ଯେହେତୁ ଏତ୍କି ଅସୁବିଧାରେ ଅଛନ୍, ସରକାର ଯଦି ତାଙ୍କର ଟ୍ରିଟମେଣ୍ଟ କିଛି ହେତା ଯଦି କରତେ ତ ଆମକୁ ବହୁତ ଖୁସ ଲାଗତା। ରୋଗୀଣା ମାକୁ ବଞ୍ଚେଇବା ପାଇଁ ଦିନରାତି ଏକ କରି ସେବା କରୁଛନ୍ତି ନାବାଳକ ପୁଅ। ଦଶମ ଶ୍ରେଣୀ ପାସ୍ କରିବା ପରେ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ମାର ଭୋକିଲା ପେଟକୁ ଦାନା ଦେଉଛି। ମା ପୁଅ ଦୁଇ ଜଣଙ୍କ ପାଇଁ ଠିକ୍ ସେ ପେଟକୁ ମୁଠାଏ ଖାଦ୍ୟ ବି ଖାଉନାହାନ୍ତି। ବେଳେବେଳେ ଉପାସରେ ପେଟରେ ଉଦାକନା ପକାଇ ଶୋଇପଡ଼ୁଛନ୍ତି। ସରକାର କେବଳ ଚାଉଳ ଟିକିଏ ଦେଇ କାମ ସାରି ଦେଇଛନ୍ତି। ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି ମା ପୁଅ। ସରକାରଙ୍କ ସାହାଯ୍ୟ ଓ ସହଯୋଗକୁ ଅନାଇ ବସିଛନ୍ତି ପରିବାର। ବିନିକା ବ୍ଲକ ଅଧ୍ୟକ୍ଷ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଜଣାଇବା ସହ ବିନିକା ବ୍ଲକର କର୍ମଚାରୀଙ୍କୁ ସର୍ଭେ ପାଇଁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପଢ଼ାବାରେ ଘରେ ରହି ନା ପାରନି, ପଢ଼ି ନା ପାରନି ବେଲେ ଏଟା ସାଇକେଲ ନା ଘିନି ପାରନି ବେଲେ ଫେର୍ ମୋ ମାମୁଁ ଘରେ ସାଇକେଲ ଦେଲେ ବେଲେ ଏଟା ସାଇକେଲ ଫେର୍ ପଡ଼ି। ମୋର୍ ମା'କେ କାଁ ଏଟା ରୋଗ ହେଇଛି, ସେଟା ଦେଖ୍ବାର୍ ଲାଗି ଆର୍ ମୋର୍ ପାଠ୍ ପଢ଼ାପଢ଼ି ଏଟା ହେଥିର୍ ଲାଗି ଏଟା କାଣା ହେଇଛେ ନାଇଁ ଜାନି ପାର୍ବାର୍ କି ସରକାରୀ ଟ୍ରିଟମେଣ୍ଟ ହେବାର୍ ଲାଗି ଆମେ ଦାବି କରୁଛୁଁ ସରକାର୍କେ। ନିଶ୍ଚିତ ରୂପେ ଆମେ ଚେଷ୍ଟା କର୍ମା, ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର କର୍ମା ଆଉ ମ୍ୟାଡ଼ାମକୁ କହିକିରି, ଆମର ମାନେ ଜିଲ୍ଲାପାଳଙ୍କୁ କହିକିରି ନିଶ୍ଚିତ ରୂପେ ଆମେ ଆମର ରେଡ଼୍ କ୍ରସ୍ ପାଣ୍ଠିରୁ କିଛି ସାହାଯ୍ୟ ତାହାକୁ କର୍ମା। କୌଣସି ସହୃଦୟ ବ୍ୟକ୍ତି ବା ସଂଗଠନ ଅସହାୟ ମା ପୁଅକୁ ସହାୟତା କରିବାକୁ ଚାହୁଁଥିଲେ ଏହି ଠିକଣାରେ ସହାୟତା ପଠାଇ ପାରିବେ। ବ୍ୟାଙ୍କ ଅଫ୍ ବରୋଦା, ନାମ ଶ୍ରୀତମ ପଲିତା, ଆକାଉଣ୍ଟ ନମ୍ବର 34288100007860, IFSC code BARB0SONEP, mobile number 7684831360। ବିନିକାରୁ ଦଧିବାମନଙ୍କ report, news 7।